ଏ ଭିଡ଼ିଓଟା ସେମାନଙ୍କ ପାଇଁ ଯେଉଁମାନେ ପୂଜା ପୂର୍ବରୁ କେବଳ ଠାକୁର ଭାବୁଛନ୍ତି କିନ୍ତୁ ତାପରେ ସେଟାକୁ ପଥର ଭାବୁଛନ୍ତି। ଆଜ୍ଞା ଗାଣ୍ଡିରେ ତମର ଯଦି ଦମ ନାହିଁ, ଗାଣ୍ଡିରେ ଯଦି ବାଳ ନାହିଁ ଠାକୁରଙ୍କୁ ଭଲସେ ବିସର୍ଜନ କରିବା ପାଇଁ, ତାହେଲେ କ'ଣ ପାଇଁ ଏତେ ପୂଜା ପାଠ, କ'ଣ ପାଇଁ ଏତେ ଭକ୍ତି ଦେଖାଉଛ? ନିଜ ଗାଁର, ନିଜ କଲୋନୀର, ନିଜ ଏରିଆର, ନିଜ କ୍ଲବର ବାସ୍ ନାଁ କମେଇବା ପାଇଁ ଏଇଟା ଗୋଟେ ଧନ୍ଦା। ମାନେ ଯେମିତି ମାର୍କେଟରେ ଆମ ନାଁ ପଡ଼ିବ ଯେ ଏଇ କଲୋନୀ ପିଲା 25 ଫୁଟର ମୂର୍ତ୍ତି ଆଣିଥିଲେ, ଏଇ କଲୋନୀ ପିଲା 30 ଫୁଟର ମୂର୍ତ୍ତି ଆଣିଥିଲେ, ବାସ୍ ନାଁ କମେଇବା ପାଇଁ, ନହେଲେ ଆଉ କିଛି ନାହିଁ। କିନ୍ତୁ କେବେ ଭାବିଛ ଯେ ସେଇ 25 ଫୁଟର, 30 ଫୁଟର କି 40 ଫୁଟର ମୂର୍ତ୍ତି ଆମେ କେଉଁଠି ଭଲସେ ବିସର୍ଜନ କରିବୁ? ନା, ତମ ଚିନ୍ତାଧାରା ବାସ୍ ପୂଜା ସରିଲା ପରେ ସେଟା ଫିଙ୍ଗିଦେବା। ଏଇ କେନାଲରେ ପାଣି ଅଛି ଏଠି ଫିଙ୍ଗିଦେବା, ସେଠି ଗୋଟେ ଡ୍ରେନ୍ ଅଛି ଏଠି ଫିଙ୍ଗିଦେବା, ନହେଲେ ଜେସିବି ଆଣିକି ଫିଙ୍ଗିଦେବା। ବାସ୍ ଫିଙ୍ଗିଦେବା ତ ଆଉ, ପୂଜା ସରିଲା ପରେ ତ ସେଟା ପଥର ଆଉ। କିଏ ନାଳ ନର୍ଦ୍ଦମାରେ ଫିଙ୍ଗୁଛି, କିଏ ନଦୀ ପୋଖରୀରେ ପାଣି ଥାଉ କି ନଥାଉ ସେଠି ଫିଙ୍ଗୁଛି, ଆଉ କିଏ ଡ୍ରେନ୍ରେ, ଆଉ ଗୋଟେ ଲୋକ ବିଲ ମାଳରେ। ଶଳା ବିଲ ମାଳରେ ଫିଙ୍ଗିକି ଆସୁଛ, ମାନେ ଏମାନଙ୍କ ବୁଦ୍ଧିଟା ମୁଣ୍ଡରେ ଅଛି ନା ଗାଣ୍ଡିରେ, ମୁଁ ବି ବୁଝିପାରୁନି। ଆଉ ଯେଉଁମାନେ ଏମିତି କରୁଛ, ଆଜ୍ଞା ତମମାନଙ୍କର 1% ବି ଭକ୍ତି ନାହିଁ। 1% ବି ଯଦି ଭକ୍ତି ଥାନ୍ତା ଏଇଭଳିଆ କାରନାମା କରିନଥାନ୍ତ ବେ ତମମାନେ। ଶଳା ଯୋଉଠି ଲୋକମାନେ ନିଜ ଗୁହ ଗାଣ୍ଡି ଧୋଇବା ପାଇଁ, ଛଞ୍ଚେ ହେବା ପାଇଁ ବି ଯାଉନଥିବେ, ସେଇଭଳିଆ ଜାଗାରେ ଠାକୁରଙ୍କୁ ବିସର୍ଜନ କରୁଛ। ସେଇ ଶଳା ଏଇଠି ତମେ ହିନ୍ଦୁ ନିଜକୁ କହୁଛ, ନିଜକୁ ଏଜୁକେଟେଡ୍ ଲୋକ କହୁଛ। ଆଉ ଗୋଟେ ଲୋକ କଚରା ଫିଙ୍ଗିଲା ଭଳିଆ ମୂର୍ତ୍ତିକୁ ଫିଙ୍ଗୁଛନ୍ତି, ନହେଲେ ଜେସିବିରେ ଫିଙ୍ଗୁଛନ୍ତି, ଭାଙ୍ଗି ଦେଉଛନ୍ତି ମୂର୍ତ୍ତିକୁ। ଟାଉନ ସହରର ପଢ଼ା ଲେଖା ଲୋକ, ଏଜୁକେଟେଡ୍ ଲୋକ ବି କିଛି କମ୍ ନୁହନ୍ତି ଆଜ୍ଞା। ୟାଠୁ ତ ଭଲ ତମାନେ ପୂଜା ନ କରିବାଟା। ମାନେ ଏଇଭଳିଆ ଲୋକ ଯଦି ପୂଜା ନ କରିବେ ତାହେଲେ ଭଗବାନ ଖୁସି ହେବେ। କ'ଣ ପାଇଁ ଏତେ ଅପମାନ କରୁଛନ୍ତି କେଜାଣି? ଆଉ କିଛି ବେଧୁଆ ମା ଘିଆ ଅଛନ୍ତି, ମୁଣ୍ଡ ଦେଖିଲେ ବି ଟିଣ ହୋଇଯିବ। ଏମାନେ ନିଜକୁ ହିନ୍ଦୁ କହୁଛନ୍ତି, ହିନ୍ଦୁ ଶଳା ହିନ୍ଦୁ। ଏମାନଙ୍କର ମାଆକୁ କେତେଜଣ ଗାଣ୍ଡି ମାରିଥିବେ ବି ଠିକ୍ ନାହିଁ। ପଠାଣ, ଖ୍ରୀଷ୍ଟିଆନ, ହେତୁବାଦୀ ମିଶିକି ଗାଣ୍ଡି ମାରିଥିବେ, ସେଥିପାଇଁ ଏଇଭଳିଆ ପିଲା ଜନ୍ମ ହୋଇଛନ୍ତି। ଯଦି ଖାଲି ହିନ୍ଦୁର ରକ୍ତ ଏମାନଙ୍କ ଦେହରେ ଥାନ୍ତା ତାହେଲେ ଏମିତି କାରନାମା କରିନଥାନ୍ତେ। ଶଳା ନିଜକୁ ହିନ୍ଦୁ କହୁଛ, ଛି ଶଳା। ଏଇଭଳିଆ ହିନ୍ଦୁମାନଙ୍କଠୁ ଖ୍ରୀଷ୍ଟିଆନ ଲୋକ, ମୁସଲମାନ ଲୋକ 100 ଗୁଣରେ ଭଲ। କାରଣ ତାଙ୍କ ଠାକୁରଙ୍କ ବିଷୟରେ ସେ ଏତିକି କେବେ ଭାବିବେନି। କରିବା ତ ବହୁତ ଦୂରର କଥା, ଆରେ ଭଗବାନଙ୍କୁ ବିସର୍ଜନ କରିବାର ଅଛି ଯଦି ଏମିତି କର, ଭଗବାନ ବି ଦେଖିଲେ ବହୁତ ଖୁସି ହେବେ। ଏମିତି ପାଣିରେ ଭଗବାନଙ୍କୁ ବସେଇ ଦିଅ, ଧୀରେ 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 ସେ ମୂର୍ତ୍ତି ପାଣିରେ ବି ମିଶିଯିବ। କିନ୍ତୁ ନା, ଏମାନଙ୍କୁ କଚରା ମଚରା କରି ଜେସିବିରେ ଭାଙ୍ଗି ରୁଜି ତାକୁ ଫିଙ୍ଗୁଛନ୍ତି ପଥର ଭଳିଆ। ମାନେ ଯେମିତି ଘରର ଅସନା ଜିନିଷ ଫିଙ୍ଗିଲା ଭଳିଆ ଫିଙ୍ଗା ହେଉଛି। ମାନେ ଦେଖିଲେ ବି କେମିତି ଲାଗିଯାଉଛି ଭାଇ। ଲାଷ୍ଟରେ ଏତିକି କହିବି, ଯେଉଁମାନେ 25 ଫୁଟ 30 ଫୁଟର ମୂର୍ତ୍ତି ଆଣୁଛ, ତମାନେ ଆଣିବା ପୂର୍ବରୁ ଟିକେ ଭାବିବ ଯେ ସେଇ ମୂର୍ତ୍ତିକୁ ବିସର୍ଜନ କଲା ଭଳିଆ ପାଣି ଜାଗା ତ ମୋ ଏରିଆରେ ଅଛି କି ନାହିଁ। ଆଉ ବଡ଼ ମୂର୍ତ୍ତିକୁ ଭଙ୍ଗା ରୁଜା କରି ମାନେ ଦେଖିଲା ବେଳକୁ ବି କେମିତି ଖରାପ ଲାଗୁଛି ନିଜକୁ। ଆଉ ଯେଉଁମାନେ ଭାଙ୍ଗୁଛନ୍ତି ତ ସେମାନେ ଛାଡ଼, ମଣିଷ ନୁହଁ ଏଗୁଡ଼ା, ଅମଣିଷ ପରମ ମାଘିଆ ଗୁଡ଼ା ସବୁ। ତେଣୁ ପୂଜାଟା ଯେତିକି ଇମ୍ପୋର୍ଟାଣ୍ଟ, ବିସର୍ଜନଟା ବି ସେତିକି ଇମ୍ପୋର୍ଟାଣ୍ଟ। ଆମେ ବିସର୍ଜନ କଲାବେଳେ ବି ସେ ଠାକୁର, ମାନେ ତାଙ୍କ ଦେହରୁ ଟିକେ ମାଟି ଆଣିଲେ ବି ସେଟା ଆମେ ଠାକୁର ଭଳିଆ ଭାବୁଛୁ। ସେଥିପାଇଁ କହୁଛି ଯେ ଟିକେ ଦେଖି ଚାହିଁକି ବିସର୍ଜନ କର। ଗଣେଶଙ୍କ ପ୍ରତି ଯଦି ଟିକେ ଭଲ ପାଇବା ଥିବ ତାହେଲେ ଭିଡ଼ିଓର ମାନେ କ'ଣ ତମେ ବୁଝିପାରିଥିବ।